ସବୁଠୁ ବଡ ଖବର କାରଣ ଆସନ୍ତା ବର୍ଷ ହଉଛି ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଉଭୟ ବିଜେପି ପାଇଁ ଏବଂ ଓଡ଼ିଶା ପାଇଁ ଗୁରୁତ୍ୱ ବହନ କରୁଛି ଏବଂ ଯାହା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି ସୂଚନା ଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶାର କିଛି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶା ବେଲ୍ଟରେ ବିଜେପିର ପ୍ରବଳ ଦବଦବା ରହିଛି ସେଠାରେ ସାଂସଦଙ୍କ ଠାରୁ ଆରମ୍ଭ କରିକି ବିଧାୟକ ମଧ୍ୟ ବିଜେପି ଗତ 2019 ନିର୍ବାଚନରେ ଜିତିଥିଲା ଏବଂ ଏହି ଗସ୍ତ ଡିସେମ୍ବର ଏବଂ ଜାନୁଆରୀ ଭିତରେ ହୋଇପାରେ ଅର୍ଥାତ୍ ଠିକ୍ ନିର୍ବାଚନ ପୂର୍ବ ଦୁଇ ମାସ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ହୋଇପାରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସନ୍ତି ବୋଲି ଆଜି ମୋହନ ମାଝି ସୂଚନା ଦେଇଛନ୍ତି ତେଣୁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଧାରିତ ଯୋଉ ତାଙ୍କର ମିନିଟ୍ ଟୁ ମିନିଟ୍ ସିଡ୍ୟୁଲ୍ ତ ବର୍ତ୍ତମାନ ଆସିନାହିଁ କିନ୍ତୁ ଯାହା ଜଣାପଡୁଛି ଏଇ ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଅର୍ଥାତ୍ ଆଉ ମାସେ ଦେଢ଼ ମାସ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିପାରନ୍ତି ଏବଂ ଏହି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବର୍ତ୍ତମାନ ବିଜେପି ଶିବିରରେ ବେଶ୍ ଉତ୍ସାହ ରହିଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ନାରା ରହିଛି ମୋଦି ଗ୍ୟାରେଣ୍ଟି ରେ ସବୁ ପ୍ରକାର ବିକାଶ ହୋଇପାରିବ ଏବଂ ବିକଶିତ ଭାରତର ସଂକଳ୍ପ ମଧ୍ୟ ପ୍ରଧାନମନ୍ତ୍ରୀ ନେଇଛନ୍ତି ସେଥିପାଇଁ ମଧ୍ୟ ବିଭିନ୍ନ ଯୋଜନା ହେଉଛି ତେଣୁ ତାକୁ ଦୃଷ୍ଟିରେ ରଖିଲେ ଓଡ଼ିଶା ସବୁବେଳେ ଫୋକସ୍ ରହିଛି ପ୍ରଧାନମନ୍ତ୍ରୀଙ୍କର ପୂର୍ବ ଭାରତରୁ ବିକାଶର ସୂର୍ଯ୍ୟୋଦୟ ହେବ ବୋଲି ସେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ତେଣୁ ଓଡ଼ିଶାକୁ କିପରି ଭାବେ ଅଧିକ ବିକଶିତ କରାଯାଇପାରିବ କେନ୍ଦ୍ରୀୟ ଯୋଜନା ଓଡ଼ିଶାରେ କେତେ ପହଞ୍ଚୁଛି ନ ପହଞ୍ଚୁଛି ତାର ହିସାବ ମଧ୍ୟ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନେଇପାରନ୍ତି ଆସିଛି ଏବଂ ତା ସହିତ ବିଶେଷ ଭାବରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଯେପରି ଭାବେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଯେମିତି ସର୍ଭେ କରିଥିଲେ ଲୋକପ୍ରିୟତା ବଢ଼ୁଛି ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏଇ ଓଡ଼ିଶାରେ ଯେତେବେଳେ ଲୋକପ୍ରିୟତା ବଢ଼ୁଛି ଏହି ସମୟରେ ଗସ୍ତ ନିଶ୍ଚିତ ଭାବରେ ବିରୋଧୀ ଶିବିରରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବିରୋଧୀମାନେ ମଧ୍ୟ ବର୍ତ୍ତମାନ ତିନି ରାଜ୍ୟର ଫଳାଫଳ ଆପଣ ଦେଖିଥିବେ ମଧ୍ୟପ୍ରଦେଶ ଛତିଶଗଡ଼ ରାଜସ୍ଥାନ ସେଠି ମୋଦି ମାଝି କେମିତି କାମ କରିଥିଲା ଏବଂ ମୋଦି ଗ୍ୟାରେଣ୍ଟି ଦ୍ୱାରା ହିଁ ସେ ତିନି ରାଜ୍ୟରେ ବିଜୟ ହୋଇଥିଲା ଏବଂ ଏହି ମୋଦି ଗ୍ୟାରେଣ୍ଟି ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ବିଜେପିକୁ ଏବଂ ଏନ୍ଡିଏ ମେଣ୍ଟକୁ ଅନେକ ସଫଳତା ଦେବ ବୋଲି କୁହାଯାଉଛି ତେଣୁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଗୋଟିଏ ଅଣ ବିଜେପି ଶାସିତ ରାଜ୍ୟକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିଶ୍ଚିତ ଭାବରେ ଏଠି ମଧ୍ୟ ଅନେକ ଆଶାସଂଚାର ହେଉଛି ବିଜେପିର ଯୋଉ ନେତୃବୃନ୍ଦ ମାନେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଦ୍ୱାରା ଅଧିକ ଏଠି ସିଟ୍ ଜିତିପାରିବେ ବୋଲି ତାଙ୍କ ମନରେ ମଧ୍ୟ ଆଶା ରହୁଛି ପ୍ରଦୀପ୍ତ ଯଦି ଏହା ସହିତ ଦେଖିବା ନିକଟରେ ତିନି ରାଜ୍ୟରେ ବାଜି ବଦଳାଇ ବିଜୟ ହାସଲ କରିଛି ବିଜେପି ଏବଂ ଏହାପରେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଆସୁଛନ୍ତି ଫୋକସ୍ରେ ନିହାତି ଓଡ଼ିଶା ରହିବ ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ ତ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା କାରଣ ବର୍ତ୍ତମାନ ରାଜ୍ୟରେ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାର ଅଡ଼ୁଆରେ ପଡ଼ୁଛନ୍ତି ଏହାର ଭିତରେ ଯଦି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହୁଏ ନିହାତି ବିଜେପି ପାଇଁ ମଧ୍ୟ ଏକ ବୁଷ୍ଟ ଭଳି କାମ ଦେବ ନିଶ୍ଚିତ ଭାବରେ କମଳାକାନ୍ତ ଏଇଠି ବର୍ତ୍ତମାନ ଆପଣ ଦେଖିଥିବେ ଆଇଟି ରେଡ୍ ଚାଲିଛି ଏବଂ ଝାଡ଼ଖଣ୍ଡର ସାଂସଦ ବିରୋଜ ସାହୁ ଯିଏକି ଜଣେ ବଡ଼ ମଦ ବ୍ୟବସାୟୀ ସେ ବେଆଇନ ଭାବରେ ଏଠି ପାଖାପାଖି 170 ମଦ ଭାଟି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚଳେଇଥିଲେ ତା ଉପରେ ବର୍ତ୍ତମାନ ଆଇଟି ରେଡ୍ ଚାଲିଛି ପାଖାପାଖି 400 କୋଟିରୁ ଉର୍ଦ୍ଧ ଟଙ୍କା ଜବତ ହେଲାଣି ସୁନା ଗହଣାଠୁ ଆରମ୍ଭ କରିକି ବିଭିନ୍ନ ସମ୍ପତ୍ତି ଆଇଟି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜବତ କଲାଣି ଏବଂ ଏହି ଆଇଟି ରେଡ୍କୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦେଇଥିଲେ ଯେ ଯିଏ ବି ଲୋକଙ୍କ ପଇସା ଲୁଟିଛି ତାଙ୍କ ପାଖରୁ ପାଇ ପାଇ କରି ସବୁ ଅସୁଲ କରାଯିବ କୌଣସି ବି ବେଆଇନ ଭାବରେ ରୋଜଗାର କରୁଥିବା ସିଏ ଯେକୌଣସି ଦଳର ହୁଅନ୍ତୁ ସେମିତି ବ୍ୟକ୍ତିତ୍ୱଙ୍କୁ କେବେ ବି ଛଡ଼ାଯିବ ନାହିଁ ଏବଂ ସେମାନଙ୍କୁ ଜେଲ୍ରେ ପୁରାଯିବ ଏଭଳି ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଦେଇଥିଲେ ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଏହା ତ କେବଳ ଆରମ୍ଭ ମାତ୍ର ଆଗକୁ ଆହୁରି ଅନେକ ଏଭଳି ଭାବରେ ଯେଉଁମାନେ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ସେ କଂଗ୍ରେସ ଦଳର ହୁଅନ୍ତୁ ବା ଅନ୍ୟ କୌଣସି ଦଳର ହୁଅନ୍ତୁ ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଏବଂ ବର୍ତ୍ତମାନ ଦେଖୁଥିବେ ଆଇଟି ରେଡ୍ କେତେ ଜୋରଦାର ମାତ୍ରାରେ ଚାଲିଛି ଏହା ପରେ ପରେ ଅନ୍ୟ ଯେଉଁମାନେ ଏଭଳି ଭାବେ ବଡ଼ ଧରଣର ଦୁର୍ନୀତି କରିଛନ୍ତି ବା କଳା ଟଙ୍କା ଜମାଟ କରିକି ରଖିଛନ୍ତି ସେମାନଙ୍କ ଉପରେ ସବୁ ଅନେକ ପ୍ରସଙ୍ଗ ରହିଛି ଏହା ଭିତରେ ବଡ଼ ଖବର ଚଳିତ ମାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର ରହିଥିଲେ ଆମ ପ୍ରତିନିଧି जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।